ଆପଣଙ୍କ ଫୋନ ହ୍ୟାଙ୍ଗ ହେଉଛି କି? ଯଦି ହ୍ୟାଙ୍ଗ ହେଉଛି ଏଇ 4ଟି ସେଟିଂ ଅନ୍ କରିଦିଅନ୍ତୁ, ଆପଣଙ୍କ ଫୋନ ଜୀବନ ସାରା ହ୍ୟାଙ୍ଗ ହବ ନାହିଁ। ଚାଲନ୍ତୁ ଦେଖିବା କୋଉ ସେଟିଂକୁ। ପ୍ରଥମେ ଆମେ ଯିବା, ଆପଣ ଡାଟା ଅନ୍ କରୁଛ ଯେମିତି ତାକୁ ସେମିତି ଟାଣି ଆଣିବ। ଟାଣି ଆଣି ସାରିଲା ପରେ ଲୋକେସନ ଉପରେ ଜାକିକି ଧରିଥିବ, ଏମିତି କିଛି ଇଣ୍ଟରଫେସ ଦେଖିବାକୁ ମିଳିବ। ୱାଇଫାଇ ଆଣ୍ଡ ବ୍ଲୁଟୁଥ ସ୍କାନିଂ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଯୋଉ ୱାଇଫାଇ ସ୍କାନିଂ ଟା ଯୋଉ ମୋର ଅଫ୍ ଅଛି, ଏଇଟା ଅନ୍ ଦେଲେ ଏଇ ଦୁବଲା ଏଟା ଆଣକୁ ଆସିବ। ଏମିତି ଅଫ୍ କରିକି ରଖିବେ। ବ୍ଲୁଟୁଥ ସ୍କାନିଂ ବି ଅଫ୍ କରି ରଖିବେ। ରଖି ସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ପ୍ଲେ ଷ୍ଟୋର କୁ ଯିବେ। ତାପରେ ପ୍ରୋଫାଇଲ ଆଇକନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ମ୍ୟାନେଜ ଆପ୍ ଡିଭାଇସ କୁ ଯିବେ। ଅପଡେଟ କୁ ଯିବେ। ଏଇ ଦେଖନ୍ତୁ ଆସିଗଲା। ଏଇ ସବୁ ଯେତେ ସାରା ଆପଣ ୟୁଜ କରୁଥିବେ ସବୁ ଆପ୍ ଆସିଥିବେ, ସବୁ ଅପଡେଟ କରିବେ। ଅପଡେଟ କରି ସାରିଲା ପରେ ଅପଡେଟ પર କ୍ଲିକ୍ କରିବେ, ଅପଡେଟ କରିବେ ହେଲା। ତାପରେ ବ୍ୟାକ୍ ପଳେଇ ଆସିବେ। ପ୍ରୋଫାଇଲ ଆଇକନ କୁ ଯିବା। ତାପରେ ସେଟିଂ କୁ ଯିବ। ସେଟିଂ କୁ ତାପରେ ନେଟୱାର୍କ ପରଫରମାନ୍ସ କୁ ଯିବ। ଅଟୋ ଅପଡେଟ ଆପ୍ ଉପରକୁ ଯିବ। ଏଇଠି ଯୋଉ ଥିବ ଅଟୋ ଅପଡେଟ କି ୱାଇଫାଇ, ତମେ ଲେଖିବ ଡୁ ନଟ୍ ଅଟୋ ଅପଡେଟ ଆପ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ପଳେଇ ଆସିଲା ପରେ ସେଟିଂ କୁ ଗଲା ପରେ ଡେଭଲପ ଅପସନ କୁ ଅନ୍ କରିବ। ଏଠି ଡେଭଲପ ଅପସନ ତ ଅନ୍ କରିବାକୁ ହେଲେ ଏଇଠି ଯଦି ଦେଖିବେ ଆପଣଙ୍କ ଡେଭଲପ ଅନ୍ ଅଛି ନା ନାହିଁ। ଯଦି ଅନ୍ ଥିବ ଏଇଠି ଦେଖେଇଦବ ଆଡିସନାଲ ସେଟିଂ ପାଖରେ। ଯଦି ଅନ୍ ନଥିବ ସେଠି ଦେଖିବ ନାହିଁ। ତାପରେ ଏବାଉଟ ଡିଭାଇସ କୁ ଯିବେ। ଭାର୍ସନ ଉପରେ କ୍ଲିକ୍ କରିବେ। ତାପରେ ଏଇଠି 7 ଥର କ୍ଲିକ୍ କରିବେ। 2 3 4 5 6 7 7 ଥର କ୍ଲିକ୍ କରି ସାରିଲା ପରେ ଆପଣ ପାସୱାର୍ଡ ମାଗିବ, ପାସୱାର୍ଡ ଦେଇଦେବେ। ପାସୱାର୍ଡ ଦେଇ ସାରିଲା ପରେ ଆପଣ ଡେଭଲପ ଅପସନ ଟି ଅନ୍ ହେଇଛି। ବ୍ୟାକ୍ ପଳେଇ ଆସିବେ। ଆଡିସନାଲ ସେଟିଂ କୁ ଯିବେ। ସେଟିଂ କୁ ଗଲା ପରେ ଦେଖନ୍ତୁ ଆମର ଡେଭଲପର ଅପସନ ଅନ୍ ହେଇଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। କରିବେ। ଏଠି ଯୋଉ ଅଛି ୱିଣ୍ଡୋ ଆନିମେସନ ସ୍କେଲ, ଆଗକୁ ଯିବେ। ଏଟା 5.5x ଉପରେ କ୍ଲିକ୍ କରିବେ। 5x କ୍ଲିକ୍ କରିବେ। ଏଟାକୁ ବି 5x ଉପରେ କ୍ଲିକ୍ କରିବେ। ଏଟାକୁ ବି 5x ଏଇଟାକୁ ଅନ୍ କରିଦେଲେ ଆଉ ମୋବାଇଲ ମୁଟେ ହ୍ୟାଙ୍ଗ ହବ ନାହିଁ। ମୁଁ କହିଦେଲି, ମୁଟେ ହ୍ୟାଙ୍ଗ ହବ ନାହିଁ।